110 ଦିନ ଉପବାସ ରହି ବ୍ରତ ରଖିଲେ ନାବାଳିକା। ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ସମୟ ନ ଖାଇ ନ ପିଇ ନିର୍ଜଳା ରହିଲେ। ଶରୀରର ଓଜନ 18 କିଲୋ କମିଗଲା, କିନ୍ତୁ ନାବାଳିକାଙ୍କର କିଛି ବି ହେଲାନି। ଆଉ ଏ ଘଟଣା ଏବେ ସମସ୍ତଙ୍କୁ ଚକିତ କରିଛି। 110 ଦିନର ଉପବାସ ରଖି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି ଏହି ନାବାଳିକା ଜଣକ। ନିଜ ଶରୀରର 18 କିଲୋ ଓଜନ କମାଇ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ଏକଦମ ସତ। ଗୁଜୁରାଟୀ ପରିବାରର ଜଣେ 16 ବର୍ଷିୟା ନାବାଳିକା ସମସ୍ତଙ୍କୁ ଏଭଳି ଉପବାସ କରି ଆଶ୍ଚର୍ଯ୍ୟ କରି ପକାଇଛନ୍ତି। ସେ ଯାହା କରି ଦେଖାଇଛନ୍ତି, ତାହା ଖୁବ୍ ଅସାଧାରଣ। ଏହା ଦୃଢ଼ ଇଚ୍ଛାଶକ୍ତି ଏବଂ ଏକାଗ୍ରତାର ପ୍ରତୀକ ନୁହେଁ ତ ଏହା କରିବା ସମ୍ଭବ ନୁହେଁ। କୃଷା ଶାହା ନାମ୍ନୀ ଏହି ନାବାଳିକା ଜଣକ 110 ଦିନର ବ୍ରତ ରଖିଥିଲେ। 3 ମାସରୁ ଅଧିକ ଦିନ ହେବ ସେ କିଛି ନ ଖାଇ ନ ପିଇ ମଧ୍ୟ ରହିଥିଲେ। କୃଷାଙ୍କ ପରିବାର ମୁମ୍ବାଇର କାନ୍ଦିଭାଲିରେ ରୁହନ୍ତି। ଜୈନ ଧର୍ମର ବିଶେଷଜ୍ଞମାନେ କହିଛନ୍ତି କି ଏତେ ଦିନ ଯାଏ ସାଧୁ ସନ୍ଥମାନେ ବ୍ରତ ରଖିଛନ୍ତି, କିନ୍ତୁ ଜଣେ 16 ବର୍ଷିୟା ନାବାଳିକାଙ୍କ କ୍ଷେତ୍ରରେ 110 ଦିନ ଯାଏ ଉପବାସ ବ୍ରତ ରଖିବା ଅସାଧାରଣ ଓ ଅବିଶ୍ୱସନୀୟ। କୃଷାଙ୍କର ମା ରୂପା ସାହା କହିଛନ୍ତି କି ତାଙ୍କ ଝିଅ 11 ଜୁଲାଇରୁ ବ୍ରତର ଆରମ୍ଭ କରିଥିଲେ। କୃଷା ଶନିବାରରେ ନିଜର ବ୍ରତ ଭାଙ୍ଗିଥିଲେ, ଯାହାକି ସେଦିନ ଥିଲା ଅକ୍ଟୋବର 28। ଏହି ଅବସରରେ ଗୁଜୁରାଟୀ ସାହା ପରିବାର ଉତ୍ସବର ଆୟୋଜନ କରିଥିଲେ। କୃଷାଙ୍କର ପରିବାର ଗୁଜୁରାଟର ମେହସାଣା ଜିଲ୍ଲାର ସାଲଦି ଗାଁରେ ରୁହନ୍ତି। ଓଟିଆଇର ରିପୋର୍ଟ ଅନୁଯାୟୀ, କୃଷାଙ୍କର ମା କହିଛନ୍ତି କି ଏହି 110 ଦିନରେ ତାଙ୍କର ଝିଅଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ପ୍ରକାରର ସମସ୍ୟା ହୋଇନାହିଁ। ସେ ପ୍ରତିଦିନ ସକାଳ 9ଟାରୁ ସନ୍ଧ୍ୟା 6:30 ଯାଏ କେବଳ ଗରମ ପାଣି ପିଉଥିଲେ। ପାଣି ବ୍ୟତୀତ କୃଷା ଏତେ ଲମ୍ବା ସମୟ ପର୍ଯ୍ୟନ୍ତ କୌଣସି ବି ଜିନିଷ ସେବନ କରୁନଥିଲେ। ଏକାଦଶ ଶ୍ରେଣୀରେ ପାଠ ପଢ଼ୁଥିବା କୃଷା ବ୍ରତର ଆରମ୍ଭ 40 ଦିନ ଯାଏ ସ୍କୁଲ ମଧ୍ୟ ଯାଉନଥିଲେ। କୃଷାଙ୍କ ପରିବାର ଲୋକେ କହିଛନ୍ତି କି ତାଙ୍କର ଝିଅକୁ ଭୋକ ଲାଗୁନଥିଲା। ବ୍ରତ ଦିନରେ ସେ ଜୈନ ଧର୍ମ ସମ୍ବନ୍ଧୀୟ ପୁସ୍ତକ ପଢ଼ୁଥିଲେ ଏବଂ ପ୍ରାର୍ଥନା ମଧ୍ୟ କରୁଥିଲେ। କିନ୍ତୁ 110 ଦିନ ଯାଏ କିଛି ନ ଖାଇବା ଯୋଗୁଁ ତାଙ୍କର ଓଜନ 18 କିଲୋଗ୍ରାମ ହ୍ରାସ ପାଇଯାଇଛି। ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।